ପଢିବା ମନାୟ ନମ ମୋର ଏହି ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବେ ନିଶ୍ଚୟ ଯାହା ଫଳରେ ଆମେ ବାସ୍ତୁଶାସ୍ତ୍ର ଜ୍ୟୋତିଷ ପୂଜାପାଠ ଧାର୍ମିକ କଥା ଚାଣକ୍ୟ ନୀତି ଆଦି ଅନେକ ଜାଣିବା କଥା ଭିଡ଼ିଓ ଅପଲୋଡ଼ କରୁଅଛୁ ସବସ୍କ୍ରାଇବ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଜାଣିପାରିବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ନିଶ୍ଚୟ ଆସନ୍ତୁ ଜାଣିବା ପୂଜାର୍ଚ୍ଚନା ବେଳେ ଭୂମିରେ ରଖନ୍ତୁ ନାହିଁ ଏହିସବୁ ଜିନିଷ ନଚେତ୍ ଦେଖାଦେଇପାରେ ଆର୍ଥିକ ସଙ୍କଟ ଏ ବିଷୟରେ ଆଜି ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ଅନେକ ଜିନିଷ ଅଛି ଯାହାକୁ ଘରେ ରଖିବା ଶୁଭ ସଙ୍କେତ ବୋଲି କୁହାଯାଏ ଏହାଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ଏବଂ ଶାନ୍ତି ରହିଥାଏ ଠିକ୍ ସେହିପରି ପୂଜାପାଠରେ ମଧ୍ୟ ବାସ୍ତୁ ସହ ଜଡ଼ିତ ନିୟମକୁ ପାଳନ କରିବା ଉଚିତ ବିଶେଷ କରି ପୂଜାରେ ବ୍ୟବହୃତ ହେଉଥିବା ଜିନିଷକୁ ଭୂମି ଉପରେ ରଖାଯାଏ ନାହିଁ ଏହାଦ୍ୱାରା ପୂଜାର ଫଳ ନ ମିଳିବା ସହ ବାସ୍ତୁଦୋଷ ବଢ଼ିଥାଏ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋ ଭୂମି ଉପରେ ରଖନ୍ତୁ ନାହିଁ ଅନେକ ସମୟରେ ଲୋକମାନେ ସଫା କରୁଥିବା ସମୟରେ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଭୂମି ଉପରେ ରଖିଦେଇଥାନ୍ତି ବାସ୍ତୁ ଅନୁସାରେ ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହ ଚିନ୍ତା ବୃଦ୍ଧି ଏବଂ ଆର୍ଥିକ ସମସ୍ୟା ଦେଖାଦେଇପାରେ ତେଣୁ ତାହାକୁ ସର୍ବଦା ସଫା କପଡ଼ା ବା ସଫା ସ୍ଥାନରେ ରଖିବା ଉଚିତ ଭୁଲରେ ସୁଦ୍ଧା ଶିବଲିଙ୍ଗକୁ ଭୂମି ଉପରେ ରଖନ୍ତୁ ନାହିଁ ପ୍ରାୟତଃ ଲୋକମାନେ ମନ୍ଦିର ସଫା କରୁଥିବା ସମୟରେ ଶିବଲିଙ୍ଗକୁ ଭୂମି ଉପରେ ରଖିଦେଇଥାନ୍ତି କିନ୍ତୁ ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ ତେଣୁ ଭଗବାନ ଶିବଙ୍କର ପ୍ରତୀକ ଶିବଲିଙ୍ଗକୁ ଭୂମି ଉପରେ ନ ରଖି ସଫା କପଡ଼ା ଏବଂ ପରିଷ୍କାର ଜାଗା ଉପରେ ରଖିବା ଉଚିତ ଭୁଲରେ ମଧ୍ୟ ଭୂମି ଉପରେ ରଖନ୍ତୁ ନାହିଁ ଶଙ୍ଖ କାରଣ ଶଙ୍ଖ ବଜାଇବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏଥିସହିତ ଶଙ୍ଖକୁ ମଧ୍ୟ ମା ଲକ୍ଷ୍ମୀଙ୍କର ଭାଇ ମଧ୍ୟ କୁହାଯାଏ ତେଣୁ ଏହାକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ ଏହା କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ତେଣୁ ଏହାକୁ ବ୍ୟବହାର କରିସାରିବା ପରେ ଠାକୁର ଘରେ ରଖନ୍ତୁ ସେହିପରି ଫୁଲ ତୁଳସୀ ପତ୍ରକୁ ମଧ୍ୟ ଭଗବତ ଗୀତା ଅନୁସାରେ ଦୀପ ଧୂପ ଯନ୍ତ୍ର ଫୁଲ ତୁଳସୀ ପତ୍ର କର୍ପୂର ଚନ୍ଦନ ଜପାମାଳି ଆଦି ଜିନିଷ ଅତ୍ୟନ୍ତ ପବିତ୍ର ଅଟେ ଏହା ପୂଜାପାଠରେ ବ୍ୟବହୃତ ହେଉଥିବା କାରଣରୁ ଏହାକୁ ଭୂମି ଉପରେ ରଖିବା ଅଶୁଭ କୁହାଯାଏ ପୂଜାପାଠ ସାମଗ୍ରୀକୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭ କୁହାଯାଏ ସେଥିଲାଗି ଏହାକୁ କେବେ ଭୂମି ଉପରେ ରଖିବା ଉଚିତ ନୁହେଁ ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ତେଣୁ ଦୀପ ଫୁଲ ମାଳ ଗଙ୍ଗାଜଳ ଧୂପଦାନି ଆଦି ପୂଜା ସାମଗ୍ରୀକୁ ସର୍ବଦା ଥାଳି ମଧ୍ୟରେ ରଖି କୌଣସି ଉଚ୍ଚ ସ୍ଥାନରେ ରଖିବା ଉଚିତ କଳସକୁ ଭୂମି ଉପରେ ରଖିବା ଅଶୁଭ କାରଣ ପ୍ରତ୍ୟେକ ପୂଜାରେ କଳସ ସ୍ଥାପନା କରାଯାଇଥାଏ କୁହାଯାଏ ଏହା ବିନା ପୂଜାର ଫଳ ମିଳିନଥାଏ କିନ୍ତୁ ଅନେକ ସମୟରେ ଲୋକ କଳସକୁ ଭୂମି ଉପରେ ରଖିଦେଇଥାନ୍ତି ଯାହା ବାସ୍ତୁଦୋଷର କାରଣ ହୋଇଥାଏ ଏଥିସହିତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଆର୍ଥିକ ଅଭାବ ଦେଖାଦେଇଥାଏ ତେଣୁ ପବିତ୍ର କଳସକୁ ସବୁବେଳେ ଥାଳିରେ ରଖନ୍ତୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ସବସ୍କ୍ରାଇବ୍ ସେୟାର କରିବାକୁ ଭୁଲିବେ ନାହିଁ ନିଶ୍ଚିତ ଓମ୍ ଦଧିବାବନାୟ ନମଃ।